ଭଗବାନ କୁହନ୍ତି ସମସ୍ତଙ୍କୁ ସାହାଯ୍ୟ କର, କିନ୍ତୁ କେବେ କାହାଠାରୁ ସାହାଯ୍ୟର ଆଶା ରଖି ସାହାଯ୍ୟ କର ନାହିଁ, କାରଣ ଆଶା ରଖି କରିଥିବା ସାହାଯ୍ୟ ମୂଲ୍ୟହୀନ ହୋଇଥାଏ। ସବୁଠାରୁ ସୁନ୍ଦର ସମୟ ହେଉଛି ଯେବେ କାହା ଦୁଃଖ ଦେଖି ଭଗବାନଙ୍କୁ ପ୍ରାର୍ଥନା କର। ସବୁଠାରୁ ସୁନ୍ଦର ହୃଦୟ ଯେବେ ନିଃସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କର। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ଦୁଃଖ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କର ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲେଇବାର ଶକ୍ତି ସମସ୍ତଙ୍କର ନଥାଏ। ଯାହା ତୁମର ନାହିଁ ତାହା କଦାପି ତୁମକୁ ମିଳିବ ନାହିଁ। ଯାହା ତୁମକୁ ପାଇବାର ଅଛି କେହି ତୁମଠୁ ଦୂରେଇ ଦେଇପାରିବେ ନାହିଁ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ।